ଗୋଟିଏ ବସ୍ ଭିତରେ ଦୁଇଟା ପୁଅ ଯାଉଥିଲେ, ଗୋଟିଏ ଝିଅଟେ ଯାଉଥିଲା। କହିଲା, "ଆରେ ଦେଖ ଦେଖ, ତା ସାର୍ଟ ଫାଟି ଯାଇଛି।" ତାକୁ ଛୁଇଁବାକୁ ଟ୍ରାଏ କଲା ଆସିକି ଗୋଟେ ଅଙ୍କଲଟେ ସେଭ୍ କରୁଛନ୍ତି। ସେ ଝିଅଟା ପୁଣି ରାଗି ଯାଉଛି, କହୁଛି, "ଆରେ ଅଙ୍କଲ, ତମେ ଇଏ କ'ଣ କରୁଛ ମୋ ସହିତ ବଦତମିଜ?" ସେ ଅଙ୍କଲଟା କହୁଛି, "ନା ଝିଅ, ତୋ ସାର୍ଟ ଫାଟି ଯାଇଛି, ପଛରେ ବସିଛନ୍ତି ସେମାନେ, ତୋତେ ଟଚ୍ କରୁଥିଲେ, ତୋତେ ମୁଁ ହେଲ୍ପ କରୁଛି।" ସେଇଠୁ ସେ ଝିଅଟା କହୁଛି, "ଆରେ ମୁଁ ବି କେତେ ମୂର୍ଖ ଥିଲି, ତମେ ମୋ ବାପର ସାଙ୍ଗ, ଏମିତି କ'ଣ କରିପାରିବ ମୋ ସହିତ? ପୁଣି ଚାଲ ବାହାରକୁ ଯିବା।" ବାହାରକୁ ଆସି କହୁଛି, "Thank you uncle, ତମେ ମୋତେ ବଞ୍ଚେଇଦେଲ।" ପୁଣି ତା ସାଙ୍ଗ ସହିତ ଦେଖା ହେଉଛି, ପଛରେ ତା ଭାଇକୁ ଦେଖୁଛି, କହୁଛି, "ଭାଇ, ତମେ ଏଠି?" ତା ସାଙ୍ଗଟା ପଚାରୁଛି, "ଇଏ ତୋ ଭାଇ?" ସେଇଠୁ ସେ କହୁଛି, "ଦେଖ, ଇଏ ମୋ ସହିତ ବସ୍ରେ କ'ଣ କ'ଣ କରିଥିଲା।" ତା ଭଉଣୀ କହୁଛି, "ଇଏ କ'ଣ ବକବାସ କରୁଛୁ?" ତା ଭାଇ କହୁଛି କି, "ଜାଣିନଥିଲି ମୁଁ ତୁ ଇଏ ତୋ ସାଙ୍ଗ ବୋଲିକି।" ତା ଭଉଣୀ ପୁଣି କହୁଛି, "ଖାଲି କ'ଣ ସାଙ୍ଗ ହେଲେ ଛାଡ଼ିଥାନ୍ତୁ? ଆଉ କିଏ ଯଦି ହେଇଥାନ୍ତା ତା ସାଙ୍ଗରେ କି କାଲି ବି ଯଦି ମୋ ସହିତ ଏମିତି ହେବ, ତୁ କ'ଣ ସମ୍ଭାଳି ପାରିବୁ ଭାଇ? ସବୁ ଝିଅକୁ ନିଜ ଭଉଣୀ ଭାବି ସମ୍ମାନ ଦେ, ସମସ୍ତଙ୍କୁ ରେସପେକ୍ଟ ଦେ।" ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଲାଷ୍ଟରେ ଭାଇଟା ଭୁଲ ବୁଝିକି କହୁଛି, "ମୋତେ କ୍ଷମା କରିଦେ, ମୁଁ ଆଉ ସେମିତି କେବେ ବି।"